ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାକି କଙ୍କଡ଼ା ମସୁର ଡାଲିରେ ପ୍ରସ୍ତୁତି କରିବା। ଦେଖିପାରୁଥିବେ, କଙ୍କଡ଼ାକୁ ଆପଣମାନେ ଏହିପରି ବନେଇବେ। ଆପଣ ଜାଣିଥିବେ, ସମୁଦ୍ରୀ କଙ୍କଡ଼ା ଅଧିକ ଟାଣ ହୋଇଥାଏ, ଏହା ଭାଙ୍ଗିବା ପାଇଁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଆପଣ କିଛି ଜିନିଷରେ ଏହାକୁ ଭାଙ୍ଗି ପାରନ୍ତି। ଆପଣ ଦେଖିପାରୁଥିବେ, ମୁଁ ଏଥିରେ ପ୍ଲାସ୍ ୟୁଜ୍ କରିଛି, କାରଣ ଏହାର ଦାଢ଼ ବହୁତ ହାର୍ଡ଼ ହୋଇଥାଏ ଭାଙ୍ଗିବା ପାଇଁ। କଙ୍କଡ଼ାକୁ ଏହିପରି ବନେଇ ସାରିଲା ପରେ ଏହାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଧୋଇ ନେବେ, କାରଣ ଏଥିରେ ବହୁତ ପଙ୍କ ଓ କାଦୁଅ ଲାଗିଥାଏ। ତ ଏହାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ଏହାକୁ ଧୋଇ ସାରିବା ପରେ ଗୋଟେ କଢ଼େଇରେ କିଛି ପାଣି ନେଇକି, ପାଣି ଗରମ ହେଇସାରିଲା ପରେ ଏଇ ଧୋଇଥିବା କଙ୍କଡ଼ାକୁ ଆପଣ ପାଣିରେ 2 ମିନିଟ୍ 3 ମିନିଟ୍ ସିଝେଇ ଦେବେ। ଦେଖନ୍ତୁ, ଏହିପରି ଆପଣ ସିଝେଇ ଦେବେ। ଭଲ ଭାବରେ ସିଝି ସାରିଲା ପରେ ଏହାକୁ ଆପଣ ପାଣିରେ ଧୋଇକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଭଲ ଭାବରେ ଥଣ୍ଡା ହୋଇସାରିବା ପରେ କିଛି ବସ୍ତୁ ସାହାଯ୍ୟରେ ଏହାକୁ ଅଳ୍ପ ଅଳ୍ପ ଭାଙ୍ଗିଦେବେ, ଯେପରିକି ଖାଇବା ସମୟରେ ଆପଣଙ୍କୁ ସହଜ ହେବ। ଭଲ ଭାବରେ ପାଣିରେ ଧୋଇ ନେବେ। ଦେଖିପାରୁଥିବେ ଆପଣ, ଏହିପରି ପରିଷ୍କାର କରିକି ଧୋଇ ନେବେ। ଏହାକୁ ଧୋଇ ସାରିବା ପରେ ଗ୍ୟାସରେ ଗୋଟେ କଢ଼େଇ ବସେଇବେ, ସେଥିରେ 3 ଚାମଚ ତେଲ ଦେବେ ଏବଂ ଏହିପରି କାଟିକି ରଖିଥିବା ଆଳୁକୁ ଆପଣ ତେଲରେ ଭାଜି ଦେବେ। ପ୍ରଥମେ ଆଳୁ ଭାଜିବେ, କାରଣ ଆପଣ ଯଦି ପ୍ରଥମେ କଙ୍କଡ଼ା ପକାଇବେ ତାହେଲେ କଙ୍କଡ଼ା କଢ଼ାରେ ଲାଗିଯିବ, ଆଳୁ ଭଲ ଭାବରେ ହେଇପାରିବ ନାହିଁ। ସେଥିପାଇଁ ଆପଣ ପ୍ରଥମେ ଆଳୁ ଭାଜିବେ, ତାପରେ ଆପଣ ସେଇ କଢ଼େଇରେ କଙ୍କଡ଼ା ପକାଇଦେବେ ଏବଂ ଅଳ୍ପ କିଛି ଲୁଣ ପକାଇଦେବେ, ତା ସହିତ ହଳଦୀ ବି ପକାଇଦେବେ। ଭଲ ଭାବରେ ଏହାକୁ ଭାଜି ନେବେ। ଏହାକୁ ଢାଙ୍କିବେନି, କାରଣ ଆମେ ଏହାକୁ ପ୍ରଥମେ ସିଝେଇଥିଲେ। ଭଲ ଭାବରେ ଭାଜି ନେଇକି ଆପଣ କାଢ଼ିଦେବେ କଢ଼େଇରୁ। ଏବେ ଚାଲନ୍ତୁ ଏହା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଅଦା, ରସୁଣ, ପିଆଜ, ଲଙ୍କା ଏହିସବୁକୁ ଆମେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ କିଛି ପାଣି ଦେବା, ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ଏବେ ଟମାଟୋକୁ ମିକ୍ସ କରିନେବା ଏବଂ କିଛି ମସୁର ଡାଲି ନେବେ। ଏହାକୁ ପ୍ରେସରରେ ଗୋଟେ ସିଟି ମାରିଦେବେ, ଯେପରିକି ଇଏ ଭଲ ଭାବରେ ଅଳ୍ପ ଟିକେ ସିଝିଯିବ। ଏବଂ ତାପରେ ଗୋଟେ କଢ଼େଇ ନେବେ। କଢ଼େଇରେ ଦେଖିପାରୁଥିବେ, ବଡ଼ ଚାମଚରୁ 3 ଚାମଚ ତେଲ ନେବେ। ତେଲ ଗରମ ହେଲା ପରେ ତେଜପତ୍ର ପକାଇବେ, ସେଥିରେ ଗୁଜୁରାତି ପକାଇବେ, ଡାଲଚିନି ପକାଇବେ ଏବଂ ତାପରେ ପିଆଜ ପକାଇଦେବେ। ତାପରେ ଆପଣ ଅଦା ରସୁଣ ପେଷ୍ଟ ପକାଇଦେବେ। ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଯଦି ଚାହିଁବେ ଶୁଖିଲା ଲଙ୍କା ଯଦି ଆପଣ ମସଲାରେ ନ ବାଟିଥିବେ ତାହେଲେ ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଧଣିଆ ଗୁଣ୍ଡ, ଏହାକୁ ଭଲ ଭାବରେ ମିକ୍ସ କରିନେବେ। ମସଲାକୁ ଭଲ ଭାବରେ କଷିବେ ଏବଂ ସେଥିରେ ଯେଉଁ ଟମାଟୋ ପେଷ୍ଟ କରିକି ରଖିଥିଲେ ସେଇ ପେଷ୍ଟକୁ ବି ମିକ୍ସ କରିନେବେ ଏବଂ କିଛି ସମୟ ପାଇଁ ଢାଙ୍କି ଦେବେ। ପ୍ରେସର ଗୋଟେ ସିଟି ମାରିଲେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଏବେ ଯେଉଁ ଭାଜିକି କଙ୍କଡ଼ା ରଖିଥିବେ ଆପଣ ଏହାକୁ ମସଲାରେ ପକାଇଦେବେ ଏବଂ ଭଲ ଭାବରେ ଅଳ୍ପ କିଛି ପାଣି ଦେଇକି ମିକ୍ସ କରିନେବେ। ଦେଖନ୍ତୁ ଯେଉଁ ମସୁର ଆମେ ଗୋଟେ ସିଟି ମାରିକି ରଖିଥିଲେ ଏହାକୁ ଆମେ ପକାଇଦେବା। ମସଲା କଙ୍କଡ଼ା ସହିତ ଆମେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଭାଜିଲା ଟାଇମ୍ରେ ବି ଆମେ କିଛି ଲୁଣ ପକାଇଥିଲେ। ସେଥିରେ ଭାଜିକି ରଖିଥିବା ଆଳୁ ପକାଇଦେବା ଏବଂ ଅଳ୍ପ କିଛି ପାଣି ଦେଇକି ପୁଣି ଏହାକୁ ମିକ୍ସ କରିନେବା। ଢାଙ୍କି ଦେବା। 5-6 ମିନିଟ୍ ଏହାକୁ ବହୁତ ଭଲ ଭାବରେ କଷି ନେବା। ଆପଣ ଯେତେ କଷିବେ ତରକାରୀ ସେତେ ଟେଷ୍ଟି ହେବ। ମସଲା ଭଲ ଭାବରେ କଷି ସାରିବା ପରେ ଆପଣ ପାଣି ଦେଇଦେବେ। ଆପଣ ଯେତେ ଗ୍ରେଭି ରଖିବା ପାଇଁ ଚାହିଁବେ ଆପଣ ସେତେ ରଖିପାରିବେ। ଆପଣ ଯଦି ଅଧିକ ଗ୍ରେଭି ଚାହିଁବେ ତ ଆପଣ ଅଧିକ ପାଣି ଦେଇପାରିବେ। ଯଦି କମ୍ ଗ୍ରେଭି ରଖିବା ପାଇଁ ଚାହିଁବେ ତାହେଲେ କମ୍ ପାଣି ଦେଇପାରିବେ। 5-6 ମିନିଟ୍ ଫୁଟି ସାରିବା ପରେ ଯେତେବେଳେ ଆପଣଙ୍କର ତରକାରୀ ରେଡ଼ି ହେଇଯିବ ସେତେବେଳେ ଆପଣ ଗରମ ମସଲା ପକାଇଦେବେ ଏବଂ ଗ୍ୟାସ୍ ବନ୍ଦ କରିଦେବେ।